ଏଠାରେ ପ୍ରସିଦ୍ଧ ଜଗନ୍ନାଥଙ୍କର 24 ବେଶ। ପୁରୀ ଡିଷ୍ଟ୍ରିକ୍ଟ ଅସ୍ତ୍ରଙ୍ଗ ବ୍ଲକ ଦେଉଳି ମଠ ପ୍ରସିଦ୍ଧ ମଠ। ମହାପ୍ରଭୁଙ୍କର 24 ବେଶ। ମହାପ୍ରଭୁଙ୍କର 24 ବେଶ। ପ୍ରଭୁ ପ୍ରଭୁ କାଳିଆ ଦଳନ ବେଶ। ପ୍ରଭୁ ଅଳମ୍ବାସୁର ବେଧ ବେଶ। ଭଗବାନଙ୍କର ଶ୍ରାଦ୍ଧ ବେଶ। ଭଗବାନଙ୍କର ବାମନ ବେଶ। ଭଗବାନଙ୍କର କୃଷ୍ଣ ବଳରାମ ବେଶ। ରାଧା ଦାମୋଦର ବେଶ। ଭଗବାନଙ୍କର ହରିହର ବେଶ। ଲକ୍ଷ୍ମୀ ନାରାୟଣ ବେଶ। ପ୍ରଭୁଙ୍କର ନାଗାର୍ଜୁନ ବେଶ। ଡାଙ୍କଚୂଡ଼ ବେଶ ପ୍ରଭୁଙ୍କର। ଲକ୍ଷ୍ମୀ ନୃସିଂହ ବେଶ। ଘୋଡ଼ା ଲାଗି ବେଶ। ମକର ସଂକ୍ରାନ୍ତିର ପୂର୍ବ ଦିନର ବେଶ ନବାଙ୍ଗ ବେଶ। ଏ ମକର ସଂକ୍ରାନ୍ତିର ଦିନ ବେଶ ମକର 84 ବେଶ। ଗଜ ଉଦାହରଣ ବେଶ। ଚାଚିରୀ ବେଶ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। ଏ ଥିଲା ପ୍ରଭୁଙ୍କର 24 ବେଶ।